अनुरोध करेंगे कि बाहर को आया आया आपण मैंने अन्य मानव बाहर क्षमा करेंगे अनुरोध कर आवश्यक सांसद जे ब्रह्मपुर सांसद चंद्रशेखर बाबू अच्छा स्वागत और ब्रह्मपुर विधायक विक्रम बाबू आम ग्राम पहुंचती पूजा कमिटी तरफ आम स्वागत करुँ सुभाष बाबू एवं कॉर्पोरेटर आमर इलेक्टेड जो सरपंच कॉर्पोरेटर सावित्री नायक अच्छा आमर अंचल जनाशुना समाजसेवी भागीरथी महाना जे कॉर्पोरेटर से अति प्रिय
ତେଣୁ ସମସ୍ତଙ୍କ ପାଇଁ ଗୋଟେ ମା ମାନେ ଗୋଟେ ଓଳାଓଳି ହେଇଯାଉ ଓଳାଓଳି ହେଇଯାଉ ଜୟ ମା ନୃତ୍ୟ କାଳିକେ ଜୟ ମା ନୃତ୍ୟ କାଳିକେ ଜୟ ମା ସେବା କାଳିକେ ଜୟ ମା ସେବା କାଳିକେ ଜୟ ମା ଦକ୍ଷିଣ କାଳିକେ ଜୟ ମା ଦକ୍ଷିଣ କାଳିକେ ଧରିକି ଆସନ୍ତୁ କର୍ତ୍ତା ନିରଞ୍ଜନ ନାୟକ କର୍ତ୍ତା ନିରଞ୍ଜନ ନାୟକ ତାଙ୍କୁ ଧରି ଆସନ୍ତୁ ମାଝି ପୁଞ୍ଜ ପାଇଁ ହିଁ ଆମର ଅପେକ୍ଷା ମାଝି ପୁଞ୍ଜ ମାମାନେ ଆପଣମାନେ ଦଳା ଚକଟା ହୁଅନ୍ତୁ ନାହିଁ ନିରବତା ରକ୍ଷା କରନ୍ତୁ ସେଠି ଆମର ବରିଣ୍ଡର ରବି ସେଠି ଅନ୍ୟାନ୍ୟ ଅଛନ୍ତି ଟିକେ ପବନା ତା ସହ ରବି ସେମାନଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରେ ମଧ୍ୟ ଶୁଣୁନାହାନ୍ତି ଆଉ माझी पूजा को आर्टिस्ट स्कूल देखिए अपना पानी टांकी डॉक्टर पानी जाउछन्ति से को देखिए अपना बाहर आनंद नड़िया जाए सब बाड़े मंडप लगे नड़िया जाए सब बाड़े जय मां रुद्र काली के जय मां श्यामा काली के जय चंपावड़ के जय चंपावड़ के आरंभ करो
ଛାତ ଉପରେ ଅଛ ବୋଲେ ପାଟି କରୁନ, ଯଦି ଉପରେ ଯଦି ଡିଷ୍ଟର୍ବାନ୍ସ କରିବ ତାର 5 ଜଣ ଉପରକୁ ଯିବେ। ଉପରେ ବସି ବସିକି ଦର୍ଶନ କରନ୍ତୁ, ଦେଖନ୍ତୁ ତେରେ ମେରେ କରନ୍ତୁ ନାହିଁ, ଦୟା କରିକି କ୍ଷମା କରିବେ, ଆପଣ ଶାନ୍ତିରେ ବସନ୍ତୁ। আমার ভলেন্টিয়ার বন্ধুগণ অনুরোধ করছি, বর্তমান মেয়র ম্যাডাম আসছেন, তাঁকু টিকে সুবিধায় নেই আসলে উৎসাহিত করছি। বর্তমান পঞ্চমহাদেবଙ୍କର ମିଳନ ସରିଲା, ଏହା ପରେ ପରେ ଆସିବେ ମା ପଞ୍ଚକାଳୀ, ମା ପଞ୍ଚକାଳୀ ଆସିବେ। ଏହି ଅପୂର୍ବ ମିଳନ ଆପଣମାନେ ଦର୍ଶନ କରନ୍ତୁ। କାହିଁ ସେ ଦଉଛ ମେୟର ଆସୁଛନ୍ତି ଗାଡି ଟଙ୍କା ଧରିକି ଚାନ୍ଦା ତ ତମେ ହେଲେ ଦେଇନ, ଆମେ ଫଟୋ କରୁଛେ ଝାଳ କାଢି ମାମାନଙ୍କୁ ପୁନର୍ବାର ଅନୁରୋଧ କରୁଛୁ, ନିଜ ନିଜର ଅଳଙ୍କାର ପ୍ରତିଷ୍ଠା ସାବଧାନ କରୁଛୁ।
ବର୍ତ୍ତମାନ ମା ପଞ୍ଚନାରୀଙ୍କର ବିରୋଧ ପରେ ବର୍ତ୍ତମାନ ପଞ୍ଚ ଚମ୍ପାବର ତାଙ୍କେ ତାଙ୍କର ଇଏ ପ୍ରଦର୍ଶନ କରିବେ। ସେଇ ଢୋଲ ମହୁରୀ ଘଣ୍ଟର ତାଳରେ ପଞ୍ଚ ଚମ୍ପାବର ପ୍ରଦର୍ଶନ କରାଯିବ। ଏ ମହାରାଜମାନେ ଏହି ଚମ୍ପାବରକୁ ଦର୍ଶନ କରିବେ। ଆରମ୍ଭରୁ 13 ଦିନ 18 ଦିନ 21 ଦିନ ପର୍ଯ୍ୟନ୍ତ ଅଗ୍ନି ନିଭେ ନାହିଁ। ସେଇ ଚମ୍ପାବରକୁ ଆପଣମାନେ ସ୍ୱତନ୍ତ୍ର ଦର୍ଶନ କରନ୍ତୁ। ଶକ୍ତି ହେଉଛି ମା ମାନେ, ଚମ୍ପାବର ହେଉଛି ମାତ୍ର ଶକ୍ତି। ଚମ୍ପାବର ପାଇଁ ବୋଲି ଆଜି এই ପ୍ରଦର୍ଶନ ଦେଖୁଛନ୍ତି। ଚମ୍ପାବର ପାଇଁ ବୋଲି ଆପଣମାନେ धर्मेन्द्र भाई अनुरोध करছি এবং জ্যোতিষ ভাই অনুরোধ করছি আপনাদের পাখে আমার মেয়র ম্যাডাম ছিড়া হয়েছেন তাদের সুবিধারে মন্তব্যকে পঠিয়ে আনছি। বর্তমান ভিডিও ଆଗରେ ହଉଛି ଆହୁରି ଭିତରେ ଥିବା ଦଣ୍ଡୁଆ ଭକ୍ତମାନଙ୍କ ଅନୁରୋଧ ଆପଣ ଭିତରେ ଶୃଙ୍ଖଳ କରୁନ୍ତୁ। ଆପଣ ଭିତରେ ଶୃଙ୍ଖଳ ରଖନ୍ତୁ। ଦଣ୍ଡୁଆ ଭକ୍ତ ବନ୍ଧୁମାନଙ୍କୁ ଭକ୍ତମାନେ ଆପଣ ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ଭିତରେ ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ଆପଣ ଭକ୍ତମାନଙ୍କ मुख्य आकर्षण
ପ୍ରତ୍ୟେକ ଦଣ୍ଡର 2 ଜଣ ଦଣ୍ଡୁଆ ଅଗ୍ନିଦଣ୍ଡ ଖେଳିବେ। ଆଜି ଆପଣମାନଙ୍କ ସମ୍ମୁଖରେ 10 ଜଣ ଦଣ୍ଡୁଆ ଅଗ୍ନିଦଣ୍ଡ ପ୍ରଦର୍ଶନ କରିବେ। ଏଣୁ ଅଗ୍ନିଦଣ୍ଡର ଦଣ୍ଡ ପ୍ରଦର୍ଶନ କରିବା ପାଇଁ ପ୍ରତ୍ୟେକ ପାର୍ଟିର 2 ଜଣ ଦଣ୍ଡୁଆକୁ ଦଣ୍ଡୁଆ ଢୋଲ ଗୌରୀ ଘଣ୍ଟ ତାଳର ତାଳେ ତାଳେ ପ୍ରଦର୍ଶନ କରନ୍ତି। ବର୍ତ୍ତମାନ ଆମର ବ୍ରହ୍ମପୁର ମହାନଗର ନିଗମର ମେୟର ମହୋଦୟା ସମବେତ ମହୋଦୟା ଆମ ପାଖରେ ଆଜି କଣ ଉପସ୍ଥିତ ରହିବେ। ଫୁଲ ପକା ଫିଙ୍ଗିଆ ମାଳଟା ଦେଇଦିଅ ମଝିରେ ପକେଇଦିଅ ମାଳ ଦେଇଦିଅ ମଝିରେ ପକେଇଦିଅ ପ୍ରଦର୍ଶିତ ହେବ ଅତି ଅପୂର୍ବ ପ୍ରଦର୍ଶନ ଆପଣମାନେ ଉପଭୋଗ କରନ୍ତୁ। ଅତ୍ୟନ୍ତ ଅପୂର୍ବ ଦୃଶ୍ୟ ଆପଣମାନେ ଉପଭୋଗ କଲେ। ମା କାଳୀଙ୍କର ଏଇଟା ପ୍ରଥମ ଏଇଟା ହେଉଛି ଅଗ୍ନିଦଣ୍ଡ। এই অপূর্ব অগ্নিদଣ୍ଡ ଆପଣମାନେ ଦର୍ଶନ କଲେ। ଏହାପରେ ଆସିଲେ ଚଢ଼େୟା ଆସିଲେ ଭିନ୍ନତା ଇନଷ୍ଟାଗ୍ରାମ ରେ ଛାଡି ଆମର ଲାଗୁଛି ଆମର ଭୂଜାମାନଙ୍କର ଏବଂ ଢୋଲ ମହୁରୀ ଘଣ୍ଟର ତାଳେ ତାଳେ ଆମର ପିଲାବେଳେ ଆସିବେ। এই ଦୃଶ୍ୟ ଆପଣ ଦର୍ଶନ କରନ୍ତୁ। ଜୟ ମା ରୁଦ୍ର କାଳୀକେ, ଜୟ ମା ରୁଦ୍ର କାଳୀକେ, ଜୟ ମା ରୁଦ୍ର କାଳୀକେ,
ଏଇଟା ଏମିତି ଧରିବ ତମେ ଆମ କଥା ପକେଇବ ତ ପକେଇବ ଭଲେଇ ପକେଇବ ଖାଇବ ତ ଖାଇବ ଭଲେଇ ଖାଇବ ଆଉ ଟିକେ ପକେଇଲେ ଲାଷ୍ଟ Ini pakai. Ini. ନା ଆଜ୍ଞା ସେଟା ଦିଅ ନହେଲେ
ଗଭର୍ଣ୍ଣମେଣ୍ଟକୁ କାଠ ଯାଇ ଆଣିବାକୁ ପଡ଼ିବ। ଆଣନ୍ତୁ ଆଣନ୍ତୁ ବଲ୍ଟା ଭାଙ୍ଗିଲେ ଆଗ ହବ। ଜିରା ଗୁଣ୍ଡ କହିନଥିଲା ଏବେ ଜିରା ଗୁଣ୍ଡ ଫେରାଇଲା ଗୋଟେ ଜିରା କହିଥିଲା ଆପଣ ଏଠି ଦେଇକି ଆସିବ ଆଉ ଗୋଲ କରୁଛ ଗୋଲ ମରିଚ ଦିଆହେଇନି ଆଉ ଇଏ ଦିଆହେଇନି ଗୋଟା ଜିରା 2 କେଜି ଗୋଟା ଜିରା ରହିଥା ବଲ୍ ଏଇଟା ପଚିକି ଯାଉଛି ରହିଥା ଯାଉଛି
बाकी फुले जातो मागे जाणार नाही
ସେଟା ଆଉ ଥରେ ବଜାରରେ କିଣିକି ଆଣିଛୁ।